गुजरात रे सरीला द्वितीय पर्याय वोट 18 रे गणति विभिन्न संस्थार एग्जिट पोल रे बीजेपी रो सरकार गुजरात रे पद्म को 100 रु अधिक हाथ को 70 रु अधिक आसन हिमाचल रे बीजेपी रो क्लीन स्वीप विधानसभा रे उपस्थापित हला कलिंग नगर गुलीकांड रिपोर्ट अघटन पई स्थानीय राजनेता एवं एनजीओ को दायी कले महंती कमिशन पुलिस बिना अनुमति रे डाक्टर काटीथिले हाथ पापुली आसंता काली ठारु संसदर स्थित अधिवेशन महानदी हेबा बीजेडी रा बड़ मुद्दा एमएसपी एवं कोलाफरम प्रसंग रे भी केंद्र को टारगेट पई संसदीय दल बैठक रे निष्पत्ति श्रीमंदिर उपरे पुणी उड़ीला ड्रोन चारि विदेशी पर्यटकों को जेरा परे छाड़ा सिंहद्वार पुलिस क्यमेरा जबत फुटेज नष्ट कॉलेज एवं विश्वविद्यालय मोबाइल मना कटकणा लगैला उच्चशिक्षा विभाग मंत्री कहिले धरा पड़िले कार्यानुष्ठान नमस्कार आमरे ओडिसा को स्वागत करूछि म अविनाश सडंगी गुजरात रे सरीला द्वितीय पर्याय वोट एबे किए गढिबो सरकार केऊ दल को मिली पारे केते आसन ए सब को नै आसीछि एग्जिट पोल बुलेटिन आरंभ करबा एग्जिट पोल रु गुजरात विधानसभा पई द्वितीय तथा अंतिम पर्याय मतदान शेष होईछि 182 आसन विशिष्ट विधानसभा रो 93 आसन पई सरीछि वोट उत्तर एवं मध्य गुजरात रो 14 जिले रे वोट ग्रहण होईछि 2 कोटी 22 लाख वोटर समानकर मतदान सब्यस्त करिछन्ति एति सहित 851 प्रार्थीकर भाग्य ईवीएम रे सील होईछि प्रधानमंत्री नरेंद्र मोदी बीजेपी राष्ट्रीय अध्यक्ष अमित शाह अर्थमंत्री अरुण जेटली उपमुख्यमंत्री नितिन पटेल एवं पूर्वतन मुख्यमंत्री आनंदीबेन पटेल निज निजर मताधिकार सब्यस्त करिछन्ति एति सहित मोदी मां हीराबेन मध्य मतदान करिछन्ति प्रथम पर्याय भली द्वितीय पर्याय मध्य ईवीएम सहित वीवीपैट व्यवहार होईछि समस्त पोलिंग बूथ रे कड़ा सुरक्षा व्यवस्था मध्य करा जायथिला 18 तारीख रे गुजरात सहित हिमाचल प्रदेश विधानसभा निर्वाचन रो फलाफल घोषणा हेबो प्रथम पर्याय रे 99 टी आसन पई गत 9 तारीख रे मतदान होईथिला तबे गुजरात रे मोट आसन संख्या 182 थिबा बेले टीवी 9 एग्जिट पोल अनुसार बीजेपी को 108 आसन मिलिबार संभावना थिबा बेले कांग्रेस को 74 आसन मिलिबो सेई परि रिपब्लिक सी वोटर रो आकलन कहुची बीजेपी को 108 आसन मिलिबो एवं कांग्रेस को मिलिबो 74 टी आसन जदि इंडिया टुडे रे कथा को कहा जाए तबे गुजरात रे बीजेपी को 99 रु 113 टी आसन मिलिबो ए कथा कहुची इंडिया टुडे सेई परि कांग्रेस को 68 रु 82 आसन मिलिबार संभावना से देखौची एवं सहारा समय अनुसार जदि कहिबा बीजेपी को 110 रु 120 टी आसन मिलिबार संभावना थिबा बेले कांग्रेस 65 रु 75 टी आसन अख्तियार करि परे एवं न्यूज 18 सी वोटर आकलन जदि कहिबा गुजरात रे बीजेपी को 108 टी आसन मिलिबार संभावना थिबा बेले कांग्रेस को मिलि परे 74 टी आसन
परवर्ती खबर को आसीबा 2006 कलिंग नगर गुलीकांड घटना पई स्थानीय राजनेता स्वेच्छासेवी संगठन एवं सामाजिक कर्मी दाई आज विधानसभा रे उपस्थापित कलिंग नगर पुलिस गुलीकांड घटना रा तदंत कमिशन रिपोर्ट रे एक कथा उल्लेख करा जाई छी तबे पुलिस रा भूमिका नै किछ स्पष्ट करि नहंते कमिशन तबे मृत आदिवासी को हाथ पापुली कटा को तीव्र निंदा करिछंती तदंत कमिशन जस्टिस प्रद्युम्न कुमार महंती जानुआरी 2, 2006 जाजपुर कलिंग नगर शिल्पांचल रे स्थानीय आदिवासी को आंदोलन बेले घटिला तुमुल कांड मुहामुही हेले पुलिस एवं आंदोलनकारी पुलिस गुली रे प्राण हराइले 13 आदिवासी जणे पुलिस हाबिलदार को भी मृत्यु घटिला किभली घटिला ए घटना किए एथिपई दाई काही की कटागला मृत आदिवासी को हाथ पापुली एने तदंत कमिशन जस्टिस पीके महंती को 450 पृष्ठार रिपोर्ट रे उल्लेख करा जाई छि जस्टिस महंती तांको रिपोर्ट रे उल्लेख करिछंती गणतंत्र रे विस्थापन विरोध रे शांतिपूर्ण प्रतिवाद करिवारे किछि असुविधा नाही किंतु 2006 जनवरी 2 कलिंग नगर गुलीकांड घटना दिन आंदोलन को हाइजैक करथिले किछि न्यस्त स्वार्थ गोष्ठी जेउबली भाबरे ए घटना घटिला सेथिपई स्थानीय राजनेता स्वेच्छासेवी संगठन सामाजिक कर्मी को दायी करिछंती कमिशन सेहिभली पुलिस फायरिंग रे मृत आदिवासी को हाथ पापुली कटा को तीव्र निंदा करिछंती तदंत कमिशन जस्टिस प्रद्युम्न कुमार महंती डाक्टर अनूप कुमार नाथ शर्मा डाक्टर शांतनु कुमार स्वाई एवं डाक्टर विवेकानंद स्वाई मृत शरीर को जेउ प्रक्रिया रे पोस्टमार्टम करबा कथा ताहा करि नहंती बोली कमिशन कहिछंती एमितिकी पुलिस रो बिना अनुमति रे ई तीन डाक्टर मृत आदिवासी को हाथ पापुली काटी देथिले बोली कमिशन तांको रिपोर्ट रे उल्लेख करिछंती राज्य सरकार पुनर्वास एवं थैथान पॉलिसी को अधिक लोकाभिमुखी करबा को रिपोर्ट रे सुपारिश करिछंती कमिशन विस्थापित एवं जमीहरण को पई बेनिफिशियल कॉम्प्रिहेंसिव स्कीम आरंभ करबा पई कमिशन तांको रिपोर्ट रे उल्लेख करिछंती पुलिस गुली रे मृत 13 परिवार रो जण को कलिंग शिल्पांचल रे नियुक्ति पई कुआ जायतिला तबे राज्य सरकार को कार्यनुष्ठान रिपोर्ट रे कहा जाय छि मृत आदिवासी परिवार रो जण को कलिंग नगर शिल्पांचल रे नियुक्ति मिलि छि सेहि भली क्षतिपूरण बाबद रे साधारण प्रशासन विभाग जाजपुर जिलापाल को 1,650,000 टंका प्रदान करि छि गत 2015 जुलाई 3 रे रिपोर्ट देथिला तदंत कमिशन कमिशन का रिपोर्ट को गत वर्ष जून 8 रे ग्रहण करथिले राज्य सरकार भुवनेश्वर रु थबीर सामल को सह दुर्गा प्रसाद सडंगी ईटीवी न्यूज रिपोर्ट आसी सहित राजनीतिक दल प्रतिक्रिया आसी कांग्रेस कही रिपोर्ट रे पुलिस को क्लीन चिट दिया जाए बीजेपी अभियोग रही पदा को आसी राज्य सरकार का आदिवासी मारण नीति आगामी दिन में जनता यार जवाब देवे सेपटे विरोधी अभियोग को खंडन कर शासक दल सरकारी दल मुख्य सचेतक विरोधी अभियोग दुर्भाग्यजनक बारंबार दावी करथुलु विरोधी दल आज नवीन बाबू चेता चैतन्य आसला आज 7 वर्ष पर गृह उपस्थापित करछंती दुर्भाग्य सेठे डाक्टर को भूल दिया राजनेता को भी भूल दिया से अंचल नेता को एवं जोटा पैकेज कथा पड़ी रिहैबिलिटेशन पैकेज कथा भी उल्लेख कर सरकार तुरंत रिहैबिलिटेशन पैकेज उपरे घोषणा करंतु संपूर्ण भाव में कुठाराघात करी ए सरकार जो प्रकार रिपोर्ट पेश करिछंती एवं जो पापुली काटिछंती से पापुली काटिबा अति दुर्भाग्यजनक निश्चित भाव आगामी दिन में आदिवासी माने यार जवाब देवे गृह उपस्थापित होती पब्लिक डॉक्यूमेंट किंतु जुडिशियल कमिशन निरपेक्षता संपर्क में प्रश्न करवा ठीक है यदि सब समय जुडिशियरी कह सरकार करदे जुडिशियरी की जरिया कले आठ अधिक दुर्भाग्यजनक मंतव्य किसी नईपे तबे सदिन घटना को टिके नहीं जावा को चाहिबी 2006 जनवरी 2 तारीख रे घटीथिला यो घटना जाजपुर कलिंग नगर चंपा कोइला गां निकट रे चांदिया गोबर घाटी कलामाटिया समेत आखपाख गांर 300 रु अधिक आदिवासी एकाठी होइथिले टाटा प्रकल्प कार्य को विरोध करबा को हेउथिले प्रस्तुत प्रतिहत पई पुलिस मुतान होइथिले 10 प्लाटून ओएसएपी एवं एपीआर फोर्स काम बंद करबा को माडी आसुथबा आदिवासी को ऊपर को पुलिस प्रथमे टियर गैस एवं रबर बुलेट फायर करथिला प्रतिवाद रे आदिवासी माने टेका पत्थर माड़ सहित तीर मध्य चलाइथिले
ତୀବ୍ର ହୋଇଥିଲା ଆଦିବାସୀ ଏବଂ ପୋଲିସର ସଂଘର୍ଷ ଆଉ ପୋଲିସ ଚଳାଇଲା ଆଖିବୁଜା ଗୁଳି ଯେଉଁଥିରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ବାର ଜଣ ଆନ୍ଦୋଳନକାରୀ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ଶବ ବ୍ୟବଚ୍ଛେଦ ବେଳେ ପାଞ୍ଚ ଆଦିବାସୀଙ୍କ ହାତ ପାପୁଲି କାଟିବା ଘଟଣା ସୃଷ୍ଟି କରିଥିଲା ତୀବ୍ର ଉତ୍ତେଜନା ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ ଏଥର ମହାନଦୀକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେଡି ଏ ପ୍ରସଙ୍ଗରେ ମୁଲତବୀ ଆଲୋଚନା ପାଇଁ ଦଳ ପ୍ରସ୍ତାବ ଆଣିବ ବୋଲି ସଂସଦୀୟ ଦଳ ବୈଠକରେ ହୋଇଛି ନିଷ୍ପତ୍ତି ଧାନର ଏମ୍ଏସ୍ପି ବୃଦ୍ଧି ସହିତ ପୋଲାଭରମ୍ ରେଳ ପ୍ରକଳ୍ପ ଏବଂ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ବି ଉଠାଇବ ଦଳ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ ଫଳ ପ୍ରକାଶ ପାଇବାକୁ ଥିବାରୁ ଏଥର ଗୃହ ସରଗରମ ହେବାର ଆଶା କରାଯାଉଛି ଏଥର ସଂସଦ ଅଧିବେଶନରେ ମହାନଦୀ ହେବ ବିଜେଡିର ବଡ଼ ମୁଦ୍ଦା ଛତିଶଗଡ଼ର ଦାଦାଗିରି କେନ୍ଦ୍ରର ପକ୍ଷପାତିତା ସହ ଟ୍ରିବ୍ୟୁନାଲ ଗଠନରେ ନକାରାତ୍ମକ ଆଭିମୁଖ୍ୟ ବିରୋଧରେ ବସିବ ଦଳ ଏ ମାମଲାରେ ମୁଲତବୀ ପ୍ରସ୍ତାବ ଆଣିବାକୁ ସ୍ଥିର କରିଛି ବିଜେଡି ନବୀନ ନିବାସରେ ଅନୁଷ୍ଠିତ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି ଖାଲି ମହାନଦୀ ନୁହେଁ ପୋଲାଭରମ୍ ଧାନ ଏମ୍ଏସ୍ପି ବୃଦ୍ଧି ଅଧପନ୍ତରିଆ ରେଳ ପ୍ରକଳ୍ପ ଭଳି ପ୍ରସଙ୍ଗକୁ କେନ୍ଦ୍ର ବିରୋଧରେ କରାଯିବ ଅସ୍ତ୍ର ଆଡଜର୍ନମେଣ୍ଟ ମୋସନ ପାଇଁ ମଧ୍ୟ ଅଲରେଡି ନୋଟିସ୍ ଦିଆ ସରିଛି ଆଗାମୀ ଦିନମାନଙ୍କରେ ବିଭିନ୍ନ ସୂତ୍ରରେ ବିଭିନ୍ନ ମୋସନ ଜରିଆରେ ଆମେ ମହାନଦୀ ପ୍ରସଙ୍ଗକୁ ଆଣିବୁ ଚର୍ଚ୍ଚା ପାଇଁ ପୋଲାଭରମ୍ ପ୍ରସଙ୍ଗ ମଧ୍ୟ ଅଣାଯିବ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲାଇକ୍ ମାଇଣ୍ଡେଡ୍ ପାର୍ଟିଜ୍ମାନଙ୍କ ସହିତ ମଧ୍ୟ ଚର୍ଚ୍ଚା କରି ଆମେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏହାକୁ ଜୋରଦାର ଭାବରେ ଉଠାଇବୁ ରେଲୱେ ପ୍ରୋଜେକ୍ଟ ଆମର ହେବା କଥା ଯେ କି ଆମେ ପଇସା 50% ଦେବା ପରେ ବି ଜମିନ ମାଗନାରେ ଦେବା ପରେ ବି କାମଟା ହଉନି ଆଉ ସେ କେନ୍ଦ୍ର ସରକାର ରେଲୱେ ଡିପାର୍ଟମେଣ୍ଟଟା ବାହାନା ବନାଉଛନ୍ତି ତାକୁ ନେଇକରି ଆମେ କଥାଟା ଉଠାଇବା ଆଭିମୁଖ୍ୟ ବିଜୁ ଜନତା ଦଳର ସ୍ପଷ୍ଟ ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେଉଁ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ତା ପ୍ରତିବାଦରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଉତ୍ତୋଳନ କରିବ ଯଥାକି ମହାନଦୀ ପ୍ରସଙ୍ଗ ହେଲା ପୋଲାବରମ ପ୍ରସଙ୍ଗ ହେଲା ରେଲୱେ ପ୍ରକଳ୍ପମାନଙ୍କର ଉଦାସୀନତା ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ଫଳ ପ୍ରକାଶ ପାଇବାକୁ ଥିବାରୁ ଏଥର ସରଗରମ ହୋଇପାରେ ଅଧିବେଶନ ବିଶେଷ କରି ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍ ଏନ୍ସିବିସି ବିଲ୍ ଫାଇନାନ୍ସ ରିଜୁଲେସନ୍ ଆଣ୍ଡ ଡିପୋଜିଟ୍ ଇନ୍ସୁରାନ୍ସ ବା ଏଫ୍ଆର୍ଡିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ବିମୁଦ୍ରାକରଣ ପ୍ରଭାବ ଜିଏସ୍ଟି କାର୍ଯ୍ୟକାରିତା କ୍ଷେତ୍ରରେ ବିଫଳତା ଦରଦାମ ବୃଦ୍ଧି ନେଇ ବିରୋଧୀଙ୍କ ଟାର୍ଗେଟ୍ରେ ରହିବେ ସରକାର प्राथमिकता नहीं है इस सरकार के लिए इलेक्शन हमेशा प्राथमिकता पिछले 3.5 साल से रहे हैं ये केंद्रीय सरकार 3.5 साल से सिर्फ राज्यों के इलेक्शन लड़ा रहे हैं इनको कोई रुचि नहीं है पार्लियामेंट चलाने में 21 दिन अधिवेशन शेष हो आसंता जनवरी 5 तारीख रे ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଥବେର ସାମଲ ଓ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ଖୁବ୍ ଶୀଘ୍ର ବେଆଇନ ନର୍ସିଂହୋମ୍ କ୍ଲିନିକ୍ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବେଆଇନ କାରବାର ସମ୍ପର୍କରେ କରାଯିବ ଅନୁଧ୍ୟାନ ଆଇନ ଉଲ୍ଲଂଘନକାରୀ ଘରୋଇ ହସ୍ପିଟାଲ ସମ୍ପର୍କରେ ଲଗାତାର ଇଟିଭିରେ ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର ଜିଲ୍ଲାପାଳ ବି କହିଛନ୍ତି ବେଆଇନ କ୍ଲିନିକ୍ ନିଶ୍ଚିତ ବନ୍ଦ ହେବା ଦରକାର ଇଟିଭି ପ୍ରଭାବ ରାଜଧାନୀରେ ବେଆଇନ ନର୍ସିଂହୋମ୍ ଓ କ୍ଲିନିକ୍ ଚାଲିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଆଇନ ଉଲ୍ଲଂଘନକାରୀ କ୍ଲିନିକ୍ ଓ ନର୍ସିଂହୋମ୍ ସମ୍ପର୍କରେ ଖୋଳତାଡ଼ କରାଯିବ ରେଜିଷ୍ଟ୍ରେସନ ଅବଧି ସରିବା ପରେ ବି କେମିତି ବର୍ଷ ବର୍ଷ ଧରି ଚାଲିଛି କ୍ଲିନିକ୍ ଓ ନର୍ସିଂହୋମ୍ ଇଟିଭି କରିଥିଲା ତାର ଖୁଲାସା ସିରିଜ ରିପୋର୍ଟରେ ଆମେ ତଥ୍ୟ ପ୍ରମାଣ ସହ ଉପସ୍ଥାପନ କରିଥିଲୁ ଖବର ବେଆଇନ କାରବାରର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ କଥାକୁ ଆପଣମାନେ ଆମ ଦୃଷ୍ଟିକୁ ଆଣିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିକି ଦେଖିବୁ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି ବେଆଇନ ନର୍ସିଂହୋମ୍ ଓ କ୍ଲିନିକ୍ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତଥ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ପ୍ରଦାନ କଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଜିଲ୍ଲାପାଳ ନିୟମ ଅନୁଯାୟୀ ମଧ୍ୟ ଯଦି କେହି ବେଆଇନ ଭାବରେ କରୁଛନ୍ତି ବେଆଇନ ଫଙ୍କସନ୍ କରାଉଛନ୍ତି ତାଙ୍କ ରେଜିଷ୍ଟ୍ରେସନ ମୋଟେ ନାହିଁ ତାକୁ ତ ବନ୍ଦ କରିଦେବା କଥା ହେଲ୍ଥ ଡିପାର୍ଟମେଣ୍ଟ ସେଗୁଡ଼ାକ ଲୋକେଟ୍ କରିବା କଥା ବିନା ତାଙ୍କର
ରେଜିଷ୍ଟ୍ରେସନରେ ସେମାନେ କିଏ କରିଛନ୍ତି, ଆମର ଯେଉଁ ହେଲ୍ଥ ସେକ୍ସନ୍ସ ଅଛନ୍ତି, CDM BDM ଅଛନ୍ତି, ସେମାନେ ତାକୁ ଦେଖିକରି ବାହାର କରିବେ ଏବଂ ବାହାର କଲେ ଆମ ପାଖରେ ବି ନିର୍ଦ୍ଦିଷ୍ଟ ଭାବରେ ଖବର ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଖବର ଆମ ପାଖକୁ ବି ଆସିଲା, ଆମେ ତାକୁ ହଁ ତୁରନ୍ତ ନିଆହେବ, ଏଥିରେ କିଛି ଅସୁବିଧା ନାହିଁ। ବେଆଇନ ସଂସ୍ଥା ବିରୋଧରେ ଜିଲ୍ଲା ପ୍ରଶାସନକୁ କି ତଥ୍ୟ ଦେବ ସ୍ୱାସ୍ଥ୍ୟ ବିଭାଗ? ଇଟିଭିରେ କେଳେଙ୍କାରୀର ପର୍ଦ୍ଦାଫାସ ପରେ କାହିଁକି ନିରବ CDMO? ଖୋଲିବ କି ଅସାଧୁ କର୍ମଚାରୀ ଓ ବେଆଇନ ସଂସ୍ଥାର ସମ୍ପର୍କ? ରାଜଧାନୀରେ ବେଆଇନ ନର୍ସିଂହୋମ୍ ଓ କ୍ଲିନିକ ଉପରେ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀଙ୍କ ପ୍ରତିଜ୍ଞା ପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ବସନ୍ତ ଓ ରାଜେଶଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଶୁଭକାନ୍ତ ପଡ଼ିଆରୀ, ଇଟିଭି ନ୍ୟୁଜ। ମରୁଡ଼ି ଚକଡ଼ା ଏବଂ ଅଦିନିଆ ବର୍ଷା ପରେ ବି ସରିଣୀ ଚାଷୀ ଦୁର୍ଦ୍ଦଶା। ବଲାଙ୍ଗୀରରେ ଜାଲ ଚାଷୀ ପରିଚୟ ପତ୍ରରେ ଧାନ ବିକ୍ରି ହେଉଛି, ଏ ବାବଦରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ବି ଉଠାଯାଉଛି। ଇଟିଭି ହାତରେ ଲାଗିଛି ଏହାର ଲେଖାଯୋଖା ପ୍ରମାଣ। ଆଉ ସେପଟେ ମାଲକାନଗିରିରେ ମଣ୍ଡିରେ ଧାନ ବିକି ନପାରି ଚାଷୀ ହେଉଛନ୍ତି ହନ୍ତସନ୍ତ। ବଲାଙ୍ଗୀରରେ ଭୂତ ଚାଷୀ ବିକୁଛି ଧାନ, ବ୍ୟାଙ୍କରୁ ଟଙ୍କା ବି ଉଠାଉଛି, ଏସବୁର ଦସ୍ତାବିଜ ଲାଗିଛି ଇଟିଭି ହାତରେ। ଆଉ ସନ୍ଦେହ ଘେରକୁ ଆସିଛି ସମବାୟ ବ୍ୟାଙ୍କର ଭୂମିକା। ଜାଲ ନା ଆଉ କାଗଜପତ୍ରରେ ଲକ୍ଷାଧିକ ଟଙ୍କା ଉଠାଯାଇଛି। ନୂଆପଲ୍ଲୀ ଗାଁର ଫୁଲବାବୁ ବଞ୍ଚୁର ବ୍ୟାଙ୍କ ଆକାଉଣ୍ଟ ନମ୍ବର 01005301269। 20 ଫେବୃଆରୀ 2016 ଏହି ଆକାଉଣ୍ଟକୁ ଯାଇଛି 70,923 ଟଙ୍କା। ସେହିପରି ଉପରଝର ଗାଁର ରମାକାନ୍ତ ସାହୁଙ୍କୁ ମିଳିଛି ଚାଷୀ ପରିଚୟ ପତ୍ର। ସମବାୟ ସମିତି ନିର୍ଦ୍ଦେଶକଙ୍କ କହିବା କଥା ଏହି ନାଁରେ ଗାଁରେ କୌଣସି ଲୋକ ନାହାନ୍ତି। ସମବାୟ ବ୍ୟାଙ୍କ ଅଧିକାରୀ କହିଛନ୍ତି ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରମାକାନ୍ତ ସାହୁ ମୁଁ ନିଜ ଜାଣିବାର ଆଜ୍ଞା, ମୋତେ ବି 50 ବର୍ଷ ହେଇଗଲା ରମାକାନ୍ତ ସାହୁ ଆରୁ ରାଧାକାନ୍ତ ସାହୁ ମୁଁ ନିଜ ଜାଣିବାର। ସେମାନେ ଆମର ଗାଁର ନୈସେ ଆର୍ ନାଇଁ ନ, ଆମେ ତ ସାହୁ ଜମା ଯେ 2-3 ରହୁଛୁ। ଆଉ ଆପଣଙ୍କର ଯୋଉ ଆଜି ଆମେ ଯୋଉ ଦେଲେ ଆପଣ ଆଲିଗେସନ କରିଛନ୍ତି, ଆମେ ତା ଭିତରେ ଇମିଡିଏଟ ମୋତେ ପଦକ୍ଷେପ ନେଉଛି। ଗୋଟେ ସ୍ପେସିଫିକ ମୋତେ ଗୋଟେ କ୍ଲୁ ଦିଅନ୍ତୁ, ଆମେ ଇମିଡିଏଟ ପଦକ୍ଷେପ ନେବୁ, ଯଦି କିଛି ବ୍ୟତିକ୍ରମ ହେଇଥାଏ ତାର ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ ଆମ ତରଫରୁ। ଚକଡ଼ା ଅଦିନିଆ ବର୍ଷା ପରେ ବି ସରିନି ଚାଷୀଙ୍କ ଦୁର୍ଦ୍ଦଶା, ମଣ୍ଡିରେ କରାଯାଉଛି ଶୋଷଣ। ମାଲକାନଗିରି ଜିଲ୍ଲାରେ ମିଲ୍ ମାଲିକ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ଚାଷୀ। ଓଜନ କରି ନ ଦେଲେ ଧାନ ନେଉନାହିଁ ମିଲର, ଧାନ ବିକ୍ରିର ରସିଦ ବି ଦିଆଯାଉନାହିଁ, ଧାନ କାଣ୍ଡଛାଣ୍ଡ ବି କରାଯାଉଛି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯିବ। ଆଉ ଯିଏ ଓଜନ କରି ଆସୁନାହିଁ ସେ ତାର ଧାନ ଉଠାଉନାହାନ୍ତି, ହେଲା ତମେ ଓଜନ କର, ଓଜନ କଲେ ନେବୁ ନହେଲେ ପରେ ନେବୁ, ଏମିତି ସବୁ କହୁଛନ୍ତି। ଆଉ ମେନ୍ ହେଉଛି ସ୍ଲିପ, ଆମେ ଯେଉଁ ଧାନଟା ଦେଉଛୁ ସେ ମିଲର ବାଲା ସ୍ଲିପ ଦେଉନାହିଁ, ସେ ଦେଉଛି ଡାଇରେକ୍ଟ ଲ୍ୟାମ୍ପକୁ। ସରକାରଙ୍କ ନିୟମ ଅନୁସାରେ କୌଣସି ଧାନ କୌଣସି କେଜି 2 କେଜି କାଟିବାର କୌଣସି ନିୟମ ନାହିଁ। ଯଦି FAQ ଧାନ ଅଛି ଆମେ ଧାନ ଉଠେଇବୁ, FAQ ଧାନ ନାହିଁ ତାକୁ ରିଜେକ୍ସନ ହେବ। ଚାଷୀ ସବୁଠି ଅବହେଳିତ, କେଉଁଠି ଧାନ ବିକି ପାରୁନି ତ ଆଉ କେଉଁଠି ଭୂତ ଚାଷୀଙ୍କ ନାଁରେ ହେଉଛି ଟଙ୍କା ହଡପ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା ଓ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ। ଏସବୁ ଭିତରେ ବି ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ବରଗଡ଼ରେ ପୁଣି ଜୀବନ ହାରିଛନ୍ତି ଚାଷୀ। ପାଇକମାଳ ବ୍ଲକ ବରପାଲି ଗାଁରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଦୈତାରୀ ରଣା, ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଋଣଭାର ଯୋଗୁଁ ଦୈତାରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପାଇକମାଳ ବସ୍ଷ୍ଟାଣ୍ଡ ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି, ଫଳରେ ପାଇକମାଳ ପଦ୍ମପୁର ଏବଂ ପାଇକମାଳ ନୂଆପଡ଼ା ଭିତରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଆମର 30 ଏକର ଜମି ଅଛି, 30 ଏକର ଜମି 15 ଏକର ଜମି ଚାଷ କରିଥିଲୁ, 15 ଏକରରୁ 65 ପ୍ୟାକେଟ ମାତ୍ର ଧାନ ହେଇଥିଲା, ରୋଗ ପୋକ ଲାଗି କରିଛି, 65 ପ୍ୟାକେଟ ଧାନ ହେଇଥିଲା। ଆଉ ବ୍ୟାଙ୍କ ମାନଙ୍କ ନୁ ବି 2-3 ବ୍ୟାଙ୍କ ନୁ ଲୋନ୍ ଅଣା ହେଇଛି, ଆଉ ଏନ୍ତା ଗାଁ ନୁ ମହାଜନି ଲୋନ୍ ବି କରା ଆଣିଥିଲେ 1.5 ଲକ୍ଷ ଟଙ୍କା। ଆଉ ସବୁକେ ଦେଖିକରି ମୋର ବାପା ସୁଇସାଇଡ଼ କରିଛନ୍। କେବେ ସୁଇସାଇଡ଼ କଲେ? 5 ତାରିଖ।
ପୁଣି ଶ୍ରୀମନ୍ଦିର ଉପରେ ଉଡିଛି ଡ୍ରୋନ୍ କ୍ୟାମେରା। ଚାରିଜଣ ରୁଷୀୟ ଇସ୍କନ ଭକ୍ତ ଡ୍ରୋନ୍ କ୍ୟାମେରା ଉଡ଼ାଉଥିବା ବେଳେ ସିଂହଦ୍ୱାର ଥାନା ପୋଲିସ ସେମାନଙ୍କୁ ଆଣି ପଚରାଉଚରା କରିଛି। ରାଧାବଲ୍ଲଭ ମଠ ଉପରେ ଏହି ଚାରି ବିଦେଶୀଙ୍କ ସହିତ ଦୁଇଜଣ ଗାଇଡ୍ ରହି କ୍ୟାମେରାକୁ ଅପରେଟ୍ କରୁଥିଲେ। ପୋଲିସ ସେମାନଙ୍କୁ ଜେରା କରିବା ସହିତ ଡ୍ରୋନ୍ କ୍ୟାମେରା ଜବତ କରିଛି। ଯାହା ସୁଟିଂ ହୋଇଥିଲା ସେହି ସବୁ କ୍ଲିପିଂକୁ ମଧ୍ୟ କାଟିଦେଇଛି ପୋଲିସ କହିଛି। ତେବେ ଡିଆଇବି ସହିତ ଆଲୋଚନା ପରେ ଏହି ଚାରି ରୁଷୀୟ ପର୍ଯ୍ୟଟକଙ୍କୁ ଛଡ଼ାଯାଇଛି। ଏହି ଘଟଣା ପରେ ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଚାରିବର୍ଷ ତଳେ ଏଭଳି ଭାବରେ ପୁରୀ ଶ୍ରୀମନ୍ଦିରର ଏରିଏଲ୍ ଭିଡ଼ିଓ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମୁଁ ସକାଳେ ଲକ୍ଷ୍ମୀ ବଜାରରୁ ଏପଟେ ଫେରିଲା ବେଳେ ଦେଖିବାକୁ ପାଇଲି ଯେ ଜଗମୋହନ ଚାରିପଟେ ଗୋଟେ ଡ୍ରୋନ୍ଟେ ବୁଲୁଛି। ବହୁତ ଲୋକ ବି ପବ୍ଲିକ ସବୁ ଠିଆ ହେଇକି ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଡ୍ରୋନ୍ଟା କେଉଁଠି ଉଡୁଛି ବୋଲି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ରାଧାବଲ୍ଲଭ ମଠ ପକ୍କା ଉପରୁ ଚାରିଜଣ ଫରେନର୍ ଏ ଡ୍ରୋନ୍ ଉଡେଇକି ସବୁ ସୁଟିଂ କରୁଛନ୍ତି। ଆଜ୍ଞା, ମନ୍ଦିର ସୁରକ୍ଷା ଆଜ୍ଞା ବହୁତ ଢିଲା ଅଛି, ପ୍ରତ୍ୟେକ ଦିନ ନୂଆ ନୂଆ ଇସ୍ୟୁ ଆଜ୍ଞା ବାହାରୁଛି। ଏ ଜିନିଷରେ ସରକାର ବି ଧ୍ୟାନ ଦେବା ଦରକାର। ଜଗନ୍ନାଥ ଧାମ ପରିକ୍ରମା କରିବା ପାଇଁ ଇସ୍କନ ଡିଭୋଟିଙ୍କ ତରଫରୁ ସେ ତାଙ୍କର ଟ୍ରାଫିକ୍ ସିଷ୍ଟମଟା ବାହାରେ ଗୋଟେ ଡ୍ରୋନ୍ କ୍ୟାମେରା ଉଡ଼େଇଥିଲେ, ଆଉ ଯେଉଁଥିରେ ପାଇଁ ସେମାନେ ପରମିସନ ନେଇନଥିଲେ, ସେଥିପାଇଁ ଆମେ ତାଙ୍କୁ ଭେରିଫାଏ କରିବା ପାଇଁ ଆଣିଛୁ। ତାଙ୍କର ଡ୍ରୋନ୍ କ୍ୟାମେରାଟି ସିଜ୍ ହେଇଛି ଏବଂ ପାସପୋର୍ଟ ଭିସା ଭେରିଫାଏ ହେଲା ପରେ ସେମାନଙ୍କୁ ଏଲାଉ କରାଯିବ। ଏଣିକି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ମୋବାଇଲ ବ୍ୟବହାର ମନା, ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇବାକୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅନନ୍ତ ଦାସ। ଶ୍ରୀ ଦାସ କହିଛନ୍ତି ମୋବାଇଲ ବ୍ୟବହାର ଉପରେ କଡ଼ା ନଜର ରଖିବେ କଲେଜ କର୍ତ୍ତୃପକ୍ଷ। ମୋବାଇଲ ବ୍ୟବହାର ବେଳେ ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ୟୁନିଭର୍ସିଟି ଏବଂ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଇ ଦେବାକୁ ଯାଉଛୁ ଯେ ୟା ଉପରେ ଦୃଷ୍ଟି ରଖ, ଏବଂ ଯଦି କେହି କିଛି ସେରକମ ଦୃଷ୍ଟିକୁ ଆସେ ସାଙ୍ଗେ ସାଙ୍ଗେ ପୋଲିସର ହ୍ୟାଣ୍ଡବାର କର। ତେଣୁ ତା ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଏକଥା କରାଯାଉଛି, ଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଗୋଟା ଫାଇଲ୍ ମୁଭ୍ ହେଉଛି। ଅତ୍ୟଧିକ କାର୍ଯ୍ୟଚାପ ଏବଂ ମାନସିକ ଦୁଶ୍ଚିନ୍ତା ମଣିଷର ଖୁସି ଛଡ଼ାଇ ନେଉଛି। ଏହାର ପ୍ରଭାବ କର୍ମକ୍ଷେତ୍ର ସହିତ ପରିବାରରେ ମଧ୍ୟ ପଡୁଛି। ଏଥିରୁ ବର୍ତ୍ତିବା ପାଇଁ ଉପାୟ ବତାଇଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। କଟକସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ କର୍ମକ୍ଷେତ୍ରରେ ଆନନ୍ଦ ଶୀର୍ଷକ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦେଶର ପ୍ରମୁଖ କର୍ପୋରେଟ୍ ହାଉସ୍ ମୁଖ୍ୟମାନେ ଯୋଗଦେଇ ଖୁସିର ବିଭିନ୍ନ ବାଟ ସମ୍ପର୍କରେ ଆଲୋକପାତ କରିଥିଲେ। ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଦାଟ୍ ୱି ନିଡ୍ ଟୁ କ୍ରିଏଟ୍ ହ୍ୟାପିନେସ୍ ଇନ୍ ୱର୍କ ପ୍ଲେସ୍ ସୋ ଦାଟ୍ ଦ ପିପୁଲ୍ ହୁ ଆର୍ ୱର୍କିଂ ଦେ ଆର୍ ମୋର୍ ଏନର୍ଜେଟିକ୍, ଦେ ଆର୍ ଏବଲ୍ ଟୁ ଡୁ ଜଷ୍ଟିସ୍ ଟୁ ଦ ୱର୍କ ଦେ ଆର୍ ଟେକନ୍ ଅପ୍, ଆଣ୍ଡ ଦେର୍ ବି ମୋର୍ କ୍ରିଏଟିଭିଟି ଆଣ୍ଡ ପ୍ରଡକ୍ଟିଭିଟି। ୱି ହାଭ୍ ନମ୍ବର ଅଫ୍ ପ୍ରୋସେସେସ୍ ଆଣ୍ଡ ଟେକ୍ନିକ୍ସ ଆଣ୍ଡ ୟୁ ନୋ ସଜେସନ୍ସ ଆଣ୍ଡ ଆଇଡିଆସ୍ ହାଉ ଦେ କେନ୍ ଓଭରକମ୍ ଷ୍ଟ୍ରେସ୍ ଇନ୍ ଦ ୱର୍କ। ଏବେ ଦେଶରେ 50 କୋଟି ମ୍ୟାନ୍ ପାୱାରରୁ ୱାର୍କ ଫୋର୍ସରୁ ଜମା 10% ସ୍କିଲ୍ ମ୍ୟାନ୍ ପାୱାର ବୋଲି ବ୍ୟବସ୍ଥା କହୁଛି, ୟାକୁ ଆଗାମୀ 10 ବର୍ଷ ଭିତରେ 90% କରିବା ପାଇଁ ପଡ଼ିବ। ସେଇଭଳିଆ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀଙ୍କ ଭଳିଆ ଅନୁଷ୍ଠାନର ବହୁତ ବଡ଼ ଭୂମିକା। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା, ନମସ୍କାର।